ଆଜିର ଭିଡ଼ିଓରେ ଆମେ ଗଛ ହିଁ ଜୀବନ ବା ବୃକ୍ଷ ହିଁ ଜୀବନ ରଚନାଟିଏ 10 ଧାଡ଼ିରେ ଅଭ୍ୟାସ କରିବା। ପ୍ରଥମେ ଲେଖିବା, ବୃକ୍ଷଲତା ମାଟିକୁ ଜାବୁଡ଼ି ଧରି ମୃତ୍ତିକା ସଂରକ୍ଷଣରେ ସାହାଯ୍ୟ କରିଥାନ୍ତି। 2 ନମ୍ବରରେ ଲେଖିବା, ବୃକ୍ଷ ଥିଲେ ପରିବେଶ ସବୁଜ ଓ ସୁନ୍ଦର ଦେଖାଯାଏ। ଦେଖିବ, ଚାରିଆଡ଼େ ଗଛଲତା ଥିଲେ ପରିବେଶ କେତେ ସୁନ୍ଦର ଲାଗେ, ସବୁଜ ଦେଖାଯାଏ ଚାରିଆଡ଼, ବହୁତ ମଜା ଲାଗେ, ଆନନ୍ଦ ଲାଗେ। 3 ଲେଖିବା, ବୃକ୍ଷ ଆମକୁ ଫୁଲ, ଫଳ, ପତ୍ର, ଚେରମୂଳି, କାଠ ଇତ୍ୟାଦି ପ୍ରଦାନ କରିଥାଏ। ଏହିସବୁ ଜିନିଷ ଗୁଡ଼ିକ ଆମେ ଗଛ ପାଖରୁ ପାଇଥାଉ। ଗଛ ବା ବୃକ୍ଷ ଆମକୁ ଏହିସବୁ ଜିନିଷ ପ୍ରଦାନ କରିଥାଏ। ଏବେ ଦେଖିବା 4 ନମ୍ବର ପଏଣ୍ଟରେ, ବୃକ୍ଷ ମଣିଷକୁ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ଯୋଗାଇଥାଏ। ଶ୍ୱାସକ୍ରିୟାରେ ଆମେ ଯେଉଁ ପ୍ରଶ୍ୱାସ ବାୟୁ ନେଉ, ସେଥିରେ ଅମ୍ଳଜାନ ଦରକାର ହୋଇଥାଏ। ଏହି ଅମ୍ଳଜାନ ଆମକୁ ବୃକ୍ଷ ଯୋଗାଇଥାଏ। 5ରେ ଲେଖିବା, ବୃକ୍ଷ ପରିବେଶ ପ୍ରଦୂଷଣକୁ ରୋକିଥାଏ। ଯେଉଁ ପରିବେଶ ପ୍ରଦୂଷଣ ଏବେ ହେଉଛି ଚାରିଆଡ଼େ, ତାକୁ ବୃକ୍ଷ ରୋକିଥାଏ। 6ରେ ଲେଖିବା, ବୃକ୍ଷ ଥିଲେ ନିୟମିତ ଭାବରେ ବର୍ଷା ହୋଇଥାଏ। ଏବେ ଦେଖିବ, ବର୍ଷା ଦିନେ ବର୍ଷା ହେଉନି, ଅଳ୍ପ ବର୍ଷା ହେଉଛି। କିନ୍ତୁ ଚାରିଆଡ଼େ ବୃକ୍ଷ ଲଗାଇଦେଲେ ଦେଖିବ, ବର୍ଷା ଠିକ୍ ଭାବରେ ହେବ। 7ରେ ଲେଖିବା, ବୃକ୍ଷ ମଣିଷକୁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ ଉପାଦାନ ଯୋଗାଇଥାଏ। ଏସବୁ ଆମେ ବୃକ୍ଷଠାରୁ ପାଇଥାଉ। 8ରେ ଲେଖିବା, ବୃକ୍ଷ ଖରାଦିନେ ବାଟୋଇଙ୍କୁ ଶୀତଳ ଛାଇ ପ୍ରଦାନ କରିଥାଏ। ଖରାଦିନେ ଆମେ ବୃକ୍ଷ ତଳେ ଟିକେ ଆଶ୍ରୟ ନେଇଯାଉ ଶୀତଳ ଛାଇ ପାଇଁ। 9ରେ, ବୃକ୍ଷ ମଣିଷର ରୋଗ ଭଲ କରି ତାକୁ ସୁସ୍ଥ ଓ ନିରୋଗ ଜୀବନ ପ୍ରଦାନ କରିଥାଏ। ଆଗ କାଳରେ ସବୁ ଚେରମୂଳି ଔଷଧ ଲୋକମାନେ ବ୍ୟବହାର କରୁଥିଲେ। ଏମିତି ହୋମିଓପାଥିକ୍ କି ଏଲୋପାଥିକ୍ ନଥିଲା। ଏବେ ମଧ୍ୟ ବ୍ୟବହାର କରୁଛନ୍ତି। ତାହେଲେ ବୃକ୍ଷ ଆମକୁ ଔଷଧ ଦେଇଥାଏ। 10ରେ ଲେଖିବା, ତେଣୁ ଯଥାର୍ଥରେ କୁହାଯାଇଛି, ବୃକ୍ଷ ହିଁ ଜୀବନ। ତେଣୁ ବୃକ୍ଷ ନଥିଲେ ଆମେ ବଞ୍ଚିପାରିବା ନାହିଁ। ବୃକ୍ଷ ହିଁ ଜୀବନ। 11ରେ, ଆମ୍ଭେମାନେ ଅଧିକ ପରିମାଣରେ ବୃକ୍ଷରୋପଣ କରିବା ଆବଶ୍ୟକ। ତେଣୁ ଚାରିଆଡ଼େ ଆମେ ଯେତେ ସବୁ ଖୋଲା ଜାଗା ଅଛି, ସେସବୁ ଜାଗାରେ ଗଛ ଲଗାଇବା, ବୃକ୍ଷରୋପଣ କରିବା ଆବଶ୍ୟକ।